ହାଇ ସାଙ୍ଗମାନେ ଜୟ ଜଗନ୍ନାଥ ଶୁଭ ସକାଳ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ୟୁଟ୍ୟୁବ ଭିଡ଼ିଓ ବିଷୟରେ କହିବି, ଯେଉଁଟାକି ଆପଣମାନେ ଯେଉଁ ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଯେଉଁ ଯେଉଁ ଟେକ୍ନିକାଲ ଭିଡ଼ିଓ ବିଷୟରେ ଟ୍ୟାଲେଣ୍ଟେଡ଼ ମାନେ, ଯେଉଁ ସବସ୍କ୍ରାଇବ କେମିତି ବଢ଼ିବ, କେମିତି ମାନେ ଏ ବିଷୟରେ ଭିଡ଼ିଓ ଅଧିକାଂଶ ଲୋକ ବନାନ୍ତି, ତ ବନେଇବା ପାଇଁ ତାକୁ ଗୋଟେ ଫ୍ଲିପକାର୍ଟରୁ ଗୋଟେ କପଡ଼ା ମଗନ୍ତି, ଯେଉଁଟାକି ଗ୍ରୀନ୍ ସ୍କ୍ରିନ୍। ତ ଫ୍ରିରେ ଗ୍ରୀନ୍ ସ୍କ୍ରିନ୍ ମାନେ ଆପଣମାନେ ବନେଇ ପାରିବେ ମୋବାଇଲରେ। ୟୁଟ୍ୟୁବ ଏବେ ଅପଡ଼େଟ୍ କରିଦେଇଛି, ତ ସେଇ ଫିଚର୍ ଏବେ ୟୁଟ୍ୟୁବରେ ଅଛି। ତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ତ ମୁଁ କହିଦେଉଛି। ତ ଭିଡ଼ିଓଟିକୁ ପୁରା ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସମ୍ପୂର୍ଣ୍ଣରେ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକି ହିଁ କରନ୍ତୁ ବାସ୍। ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଦେଖିବା, ଫ୍ରିରେ ବନେଇବେ ବର୍ତ୍ତମାନ, ଚାଲନ୍ତୁ ଲେଟ୍ ଷ୍ଟାର୍ଟ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ତ ବର୍ତ୍ତମାନ ପ୍ରଥମେ ପ୍ଲେ ଷ୍ଟୋର୍କୁ ଯିବା, ତ ୟୁଟ୍ୟୁବକୁ ଆମେ ଅପଡ଼େଟ୍ କରିଦେବା ହେଇଛି କି ନାହିଁ। ତ ଦେଖିପାରୁଥିବେ ମୁଁ ଡାଟା ଅନ୍ କରିନି, ସରି, ତ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ୟୁଟ୍ୟୁବ ଅପଡ଼େଟ୍ କରିନେ ପାଇଁ, ଦେଖିପାରୁଥିବେ ମୋର ଅପଡ଼େଟ୍ ଚାଲିଛି। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତ ବର୍ତ୍ତମାନ ମୁଁ ଟିକେ ସ୍ପିଡ୍ ଜଲ୍ଦି କରିଦେଉଛି। ବର୍ତ୍ତମାନ ୟୁଟ୍ୟୁବ ମୋର ଅପଡ଼େଟ୍ ହେଇସାରିଛି, ତ ଆକୁ ଓପନ୍ କରିବା ଏବେ। ନେଟୱାର୍କ ସ୍ଲୋ ଅଛି, ତ ଓପନ୍ କଲା ପରେ ତପମାନେ ଜାଣିପାରିବେ, ମାନେ ଦେଖନ୍ତୁ ଆସିଗଲା। ତ ଯେଉଁ ଏଠି ଯଦି ଲେଖା ହେଇଛି ପ୍ଲସ୍ ଚିହ୍ନ ଅଛି, ଏଠି କ୍ଲିକ୍ କରିବା ଆମେ। ଦେଖନ୍ତୁ ଏଠି ଅଛି କ୍ରିଏଟ୍ ଏ ସର୍ଟ ଅପଲୋଡ଼୍ ଏ ଭିଡ଼ିଓ, ଗୋ ଲାଇଭ୍ ଟୁଗେଦର, କ୍ରିଏଟ୍ ଏ ପୋଷ୍ଟ, ମାନେ ଏ ପାଞ୍ଚଟା ଅପସନ୍ ଅଛି। ଏମିତି କେଉଁଥିରେ କ୍ଲିକ୍ କରିବାନି, ଆମେ ଡାଇରେକ୍ଟ କ୍ରିଏଟ୍ ସର୍ଟରେ ସେ କ୍ଲିକ୍ ଦେଖିପାରୁଥିବେ। ତ ଆସିଲା, ତ ଏଠି କ'ଣ କରିବେ ନା, ଗ୍ରୀନ୍ ସ୍କ୍ରିନ୍ ଲେଖା ହେଇଛି ଦେଖିପାରୁଥିବେ, ଏଠି ଲେଖା ହେଇଛି ଫ୍ରି ସ୍ପିଡ଼, ତା'ପରେ କ'ଣ ଲେଖା ହେଇଛି ରିଟର୍ସ ଫିଲ୍ଟର୍ସ ଲିଥିଂ କ୍ଲସ୍ ଲେଖା ହେଇଛି। ଆମେ ତ ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ପାଇଁ ଚାହୁଁଥିବେ, ଆମେ ତ ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବା, ଦେଖିପାରୁଥିବେ ଆସିନି। ତ ବର୍ତ୍ତମାନ ଦେଖ ପୁଣି ଆସିଗଲା, ତ ଏମିତି ବନେଇ ପାରିବେ। ଏମିତି ବନେଇକି ତୁମେ କ'ଣ କରିବେ, ଭିଡ଼ିଓକୁ ମୋବାଇଲକୁ ଏମିତି ଧରିବେନି, ମୋବାଇଲକୁ ଏମିତି ଧରିବେ, ତୁମେମାନେ ଯେଉଁ ଜଣ କହିବେ, ତ ହାଏ ଗାଇସ୍ ଜୟ ଜଗନ୍ନାଥ, ତୁମ ଟେକ୍ନିକାଲ ଭିଡ଼ିଓ ତୁମେ କ'ଣ କହିବ ମୁଁ ଜାଣିନି। ତ ବର୍ତ୍ତମାନ ଏମିତି ଭିଡ଼ିଓ ବନେଇକି ତୁମେ ପୁଣି କ'ଣ କହିବ, ଏମିତି ବନେଇଲା ପରେ ତ ଭଲ ଜାଗାରେ ଶୂନଶାନ ଜାଗାରେ ବନେଇକି ଭିଡ଼ିଓକୁ ମାନେ, ତ ସେଇ ଦେଖନ୍ତୁ ମୁଁ ବନେଇ ଦେଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ। ତ ଏତିକି ମୁଁ ଖାଲି ଇଣ୍ଟର ଦେଇଦେଲି ଟିକେ ଏହା ପାଇଁ, ତ ଡାଇରେକ୍ଟ ଭିଡ଼ିଓ ଭିଡ଼ିଓକୁ ଖେଳି ଦେଖ ସାଙ୍ଗମାନେ, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ। ଭିଡ଼ିଓକୁ ପୁରା ମାନେ ସେଭ୍ କରିକି ତୁମେ ଡାଇରେକ୍ଟ ପ୍ରାଇଭେଟ୍ ରଖିକି ଅପଲୋଡ଼୍ କରିଦେବ ସର୍ଟଟାକୁ, ଯେତିକି ମାନେ ଷ୍ଟେପ୍ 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 କରିକି ଭିଡ଼ିଓଟାକୁ ଅପଲୋଡ଼୍ କରି ପୁରା ୟୁଟ୍ୟୁବରେ ପୋଷ୍ଟ କରିଦେବ। ବର୍ତ୍ତମାନ ଦେଖନ୍ତୁ ଶୁଣନ୍ତୁ, ତୁମେ ଯେଉଁ ଆଡ଼୍ କରିବ ସେ ଆଡ଼୍ କରିବନି, ଗୋଟେ ଆଉ ଗୋଟେ ମାନେ ନେକ୍ସଟ ଗୁଗୁଲ୍ ଆକାଉଣ୍ଟ ଖୋଲିକି ତୁମେ ଏମିତି କହିପାରିବ, ତା'ପରେ ଭିଡ଼ିଓକୁ ଡାଉନଲୋଡ଼୍ କରି ତୁମେ ମାନେ ଏଡ଼ିଟିଂ କରିପାରିବ। ବର୍ତ୍ତମାନ ମୁଁ ଏବେ ପ୍ରାଇଭେଟ୍ କରୁଛି, ବର୍ତ୍ତମାନ ଅପଲୋଡ଼୍ କରିଦେବି ଯଦି ଅପଲୋଡ଼୍ ହେଇଯିବ, ତ ବର୍ତ୍ତମାନ ତ ଆପଣମାନେ ଅପଲୋଡ଼୍ କରିକି ୟୁଟ୍ୟୁବରେ ଯାଇକି ଡାଉନଲୋଡ଼୍ କରିକି ଫ୍ରି ଭଲସେ ଏଡ଼ିଟିଂ କରିବ, ତା'ପରେ ପଛପଟେ ଯେଉଁ ମାନେ ବ୍ୟାକ୍ଗ୍ରାଉଣ୍ଡ ଲଗେଇବ ସେ ବ୍ୟାକ୍ଗ୍ରାଉଣ୍ଡ ଲଗେଇପାରିବ। ତ ମୁଁ ଦେଖିବି ଆପଣମାନଙ୍କୁ ଏବେ ଏଇ ଭିଡ଼ିଓରେ ବ୍ୟାକ୍ଗ୍ରାଉଣ୍ଡ କେମିତି ଲଗେଇବେ କ'ଣ, ମୁଁ ତ ବନେଇ ସାରିଛି ଅଲରେଡ଼ି, ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ କ୍ଲିକ୍ କଟେଇଦେବା ପୁରା, ତ ପାୱାର ଡାଇରେକ୍ଟ ଓପନ୍ କରିବା। ଦେଖନ୍ତୁ ମୁଁ ଗୋଟେ କେଉଁଟା ବି ଗୋଟେ ଫଟୋ ନେଇଗଲି, ଦେଖିପାରୁଥିବେ ମୁଁ ପ୍ରଥମେ ମୁଁ ଯେଉଁଟା ବି ନେଇପାରିବି, ତ ଦେଖନ୍ତୁ ମୁଁ ଏଇଟା ଭଲ ସୁଟ୍ ନେଇଯିବି, ଏଇଟା ନେଇଗଲି ଚ୍ୟାନେଲ। ଦେହଟି ଖରାପ ହେଉଛି ସେଥିପାଇଁ ତ ମୁଁ ଏମିତି ଖାସ ହେଇଛି ଟିକେ, ଦେଖିପାରୁଥିବେ। ତା'ପରେ ଆମେ ଭିଡ଼ିଓ ଯେଉଁଟା ମାନେ ତୁମେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇଥିଲ, ତ ସେଇଟା ଆଣି ରଖିବ, ତ ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇକି ରଖିଛି ଅଲରେଡ଼ି, ଦେଖନ୍ତୁ ଦେଖିପାରିଲେ ଭିଡ଼ିଓ କେମିତି କରିଦେବ। ତୁମେ ଷ୍ଟପ୍ ପଛପଟେ ତୁମେ କେମିତି ବ୍ୟାକ୍ଗ୍ରାଉଣ୍ଡ କରିବ, ତୁମେ କ'ଣ ଏଇଟା ତୁମେ ଆଣିବ, ମୁଁ ମାନେ ତୁମେ ଏତେ କହିବା ପାଇଁ ଏମିତି କରିଦେଲି। ତ ଦେଖନ୍ତୁ ଭିଡ଼ିଓକୁ ଯେଉଁ ଭିଡ଼ିଓଟା ତୁମେ ରଖିଲ, ତୁମେ ସେଇ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବ,
लिखा थी ठीक क्रोम के तो ये क्लिक करपर कौन कर पैन सेन को क्लिक करके डायरेक्ट तो ग्रीन स्क्रीन आने पर बढ़े देवे तो देखिपे पूरा बराबर हो गला चेकिंग करेंगे चेकिंग करके तुम साइज करदेव तो बर्तमान हो गला देखते आपण मानक मुझे प्ले कर भी देखेदेवि केमती तो देखिपे आशा मैंने जय जगन्नाथ आप मन को मुझे भिडियो विषय कहवा चाहिए तो ये रोज वीडियो तो जी भिडटे भल लगे तो लाइक करेंगे शेयर करेंगे कमेंट करेंगे अतिशीघ्र सेयर करेंगे कमेंट अधिक लोक पैसा खर्च करके कपड़ा आनी था पचार लगे से यहाँ यूट्यूब भल फ्यूचर आँच तो रोज वीडियो रे जय जगन्नाथ बाय।